ସତ ହେଲା ମାଳିକା ବଚନ, ଶୁଭିଲା ଭୈରବୀର ଡାକ। ଶୂନ୍ୟରୁ ଶୁଭୁଛି ଭୟଙ୍କର ଚିତ୍କାର। ଭୈରବୀର ଡାକ ଯିଏ ଶୁଣିବ, ରାତି ପାହିଲେ ସିଏ ମରିବ। ହଁ ଦର୍ଶକ ବନ୍ଧୁ, ଏବେ ସତ ହେଲା ମାଳିକା ବଚନ, ଶେଷ ହେଲା କଳିକାଳ। ଶୁଭିଲାଣି ଭୈରବୀର ଡାକ, ରାତିରେ ଶୁଭୁଛି ଚିତ୍କାର। ରଡ଼ି ଛାଡ଼ି ଚିତ୍କାର କରୁଛି ଭୈରବୀ। ଚିତ୍କାର କରି ମୃତ୍ୟୁକୁ ସାଙ୍ଗରେ ଆଣିଛି। ଭୈରବୀର ଡାକ ଯିଏ ଶୁଣିବ, ରାତି ପାହିଲେ ସିଏ ମରିବ। ହଁ ଆଜ୍ଞା, ମାଳିକାରେ ଯାହା ଯାହା ଲେଖା ହୋଇଥିଲା, ତାହା ଗୋଟି ଗୋଟି କରି ସତ ହେଉଛି। ନିକଟରେ ଆମେ ସମସ୍ତେ ଦେଖିଲେ କିପରି ଅଜଣା ରୋଗରେ ଲୋକେ ମରିଗଲେ। କଳିଯୁଗ ମାଳିକାରେ ବର୍ଣ୍ଣିତ ଥିଲା, ଅଜଣା ରୋଗରେ ସବୁ ମରିବେ। ଠିକ୍ ସେହିପରି ଭାବେ କୋଭିଡ ଭଳି ମହାମାରୀରେ କୋଟି କୋଟି ଲୋକ ଚାଲିଗଲେ ଆରପାରିକୁ। ଠିକ୍ ଏମିତି ମାଳିକାରେ ଲେଖା ଅଛି, କଳିକାଳ ଶେଷ ସମୟ ପାଖେଇ ଆସୁଛି। ସମୟ ସରି ସରି ଆସିଲାଣି। ଏପଟେ ଶୁଭିଲାଣି ଭୈରବୀର ଡାକ। ଭୈରବୀର ଭୟଙ୍କର ରଡ଼ି ଶୁଣି ଲୋକଙ୍କ କାନ ଫାଟିବ ଆଉ କ୍ଷଣିକରେ ମରିବେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ରାଜ୍ୟରେ, ଚାରିଆଡ଼େ ଏହି ଭୟଙ୍କର ଚିତ୍କାର ଶୁଣାଯିବ। ଏ ଚିତ୍କାର ଶୁଣି ତ୍ରାହି ତ୍ରାହି ଡାକିଲେ ବି କେହି କାହାରିକୁ ବଞ୍ଚେଇ ପାରିବେ ନାହିଁ। ଏ ଶବ୍ଦର ପ୍ରଭାବରେ ପୃଥିବୀ ଫାଟିଯିବ ଆଉ ଆକାଶରୁ ବଜ୍ର ପଡ଼ିବ, ସମୁଦ୍ର କୂଳ ଲଙ୍ଘିବ, ବାତ୍ୟା ବିଜୁଳି ପବନରେ ଛାରଖାର ହୋଇଯିବ ସବୁ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ରହିଛି ଏହି ସିଦ୍ଧ ଭୈରବୀ ମନ୍ଦିର। ଅନେକ ଶକ୍ତିପୀଠ ମଧ୍ୟରୁ ଏହି ସିଦ୍ଧ ଭୈରବୀ ପୀଠ ହେଉଛି ଅନ୍ୟତମ। ଦୀର୍ଘ 500 ବର୍ଷ ପୂର୍ବେ ଜଣେ ଚାଷୀର ଲଙ୍ଗଳ ମୁନ ବାଜି ସେଠାରୁ ରକ୍ତ ବାହାରିଥିଲା ଆଉ ପରେ ସେଠାରେ ଅନେକ ଘାତ ପ୍ରତିଘାତ ଭିତରେ ମାଙ୍କର ଭବ୍ୟ ମୂର୍ତ୍ତି ଆବିର୍ଭାବ ହୋଇଥିଲା। ସେଦିନରୁ ମନ୍ଦିର ନିର୍ମାଣ କରାଯାଇ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସ୍ୱୟଂ ଭୂମିରୁ ବାହାରିଥିବାରୁ ମାଙ୍କ ଶୈବକୁ ଏକ ପାଦ ରୂପେ ପୂଜା କରାଯାଏ। ମହାବିଷୁବ ସଂକ୍ରାନ୍ତିରେ ମାଙ୍କର ଭବ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। କଳିଯୁଗ ସରି ସରି ଆସିଲେ ଏଠାରୁ ହିଁ ରଡ଼ି ଛାଡ଼ିବେ ଭୈରବୀ। ଏହି ରଡ଼ିରେ ଭୟଙ୍କର ଶବ୍ଦ ଫଳରେ ସବୁ ମରିବେ। ଚାରିଆଡ଼େ ହାହାକାର ପଡ଼ିବ। ସବୁ ଦେବାଦେବୀ ରକ୍ତମୁଖା ସାଜିବେ। ପୂର୍ବରୁ କୁଆଡ଼େ ଓଡ଼ିଶାର ତିନୋଟି ଜିଲ୍ଲାରେ ଏ ଶବ୍ଦ ଶୁଣିବାକୁ ମିଳୁଥିଲା। ମୃତ୍ୟୁକୁ ଭୟ କରି ଏ ଶବ୍ଦକୁ ଡରୁଛନ୍ତି ଲୋକେ। ସତ ହେବ ତ ମାଳିକା? ତେବେ ପୁଣି ଆଉ କେଉଁଠି ଏ ଶବ୍ଦ ଶୁଣିବାକୁ ମିଳିବ, ତାହା ସମସ୍ତଙ୍କ ପାଇଁ ରହସ୍ୟ। ରିପୋର୍ଟ, ଓଡ଼ିଶା ଦର୍ପଣ।